ବର୍ତ୍ତମାନ ମାନୁ ତାଙ୍କର ଏଠି ତରକାରୀ ବାଢୁଛନ୍ତି। ମାନୁ କଣ ଗୋଟେ ବ୍ୟାଗ ନେଇ ପଳେଇ ଯାଉଛ? ୟା ନା କଣ? ବାବା ହଁ ମତେ ଶୁଲା ବାବା କଣ କହିବ ମୋନାଲିସା? କିଛି କହିବନି, ଛାଡ଼ ଖାଇ ଯିବ ଓସାଦା ତମର। ଏ କଣ କରୁଛ ମାଉସୀ ଝିଆରି? ଏଇଠି ଆସ, ଏଇଠି ଆସ, ଏଇଠି ଆସ। ତ ମାନୁ ତାଙ୍କର ବସି ପଡ଼ିଲେ ମାଛ ବାଛିବା ପାଇଁ ଛାଡ଼ ଖାଇ ପାଇଁ ତରକାରୀ ହବ। ବାହାର କର ଦେଖା ମୋନାଲିସା, ଲାଗି ଯାଉ ଟିକେ ମୋନାଲିସା, ପ୍ରବଳ ଭୋକ କଲାଣି କାହିଁକିନା କାଲି ଯେହେତୁ ଉପାସ ଥିଲେ। ଦେଖନ୍ତୁ ତା ଭିତରେ ଅଛି ଏଇଟା ହେଲା ଛୋଟ ଇଲିଶ, ଆଉ ଗୋଟେ ଜିନିଷ ଅଛି ଡାହାଲ ଇଲିଶ। ଏଇଟା ଇଲିଶର ପକ୍କା ପୁଅ ଭାଇ ଆଉ ମାଛ ଭଲ ଅଛି ନା ଖରାପ ହେଇଛି? ଟାଣ ଟାଣ ଅଛି ତ? ବା ଦେଖିଲ ବରଫ ହେଇଛି, ତଥାପି ତା ଭିତରେ ଦେଖ ଥଣ୍ଡା ଥିବ। ମାଉସୀ କାଇଁ ଦେଖା ନାହାନ୍ତି କୁଆଡ଼େ ଗଲେ? ବା ଏଇ ତ ସବୁ ସମ୍ପର୍କ, ଆଉ ଏଇ ସବୁ ସମ୍ପର୍କ ହେଲା। ପ୍ରକାଶ ନାନୀ ସାଙ୍ଗରେ ସାହାଯ୍ୟ କରୁନା, ଆକୁ ସବୁ ଗୋଟିକିଆ କରିଦେବ ନା ଅଲଗା ଅଲଗା କରିବ? ଯାହା ହେଲ ମୋନାଲିସା ଗୋଟେ କ'ଣ କାମରେ ଲଗେଇ ଦିଅ, ସେ ଦର୍ଶକ ମୋନାଲିସା ହେଲେ ଦର୍ଶକ, ସେ ମାଛ ଧୋଇବାଟା ମୋନାଲିସାଙ୍କର। ମୋନାଲିସା କଙ୍କଡ଼ାଟା ବାଛି, ଏ ଯେଉଁ କଙ୍କଡ଼ା ଗୋଡ଼ ଟିକେ ବଡ଼ ପିସ୍ ଅଛି, ହେଇଥିଲା ନା ଆଠ ଚୁଡ଼ି ତାଙ୍କର ନଥିଲା ବଡ଼? ନା ଏଇ ତ 15-16 କିଲୋ ଆଉ। ବର୍ତ୍ତମାନ ଦେଖନ୍ତୁ ମୁଁ ଆପଣମାନଙ୍କୁ ଜଣେ ଆମର ମହାନ ବ୍ୟକ୍ତି, ମହାନ ନାରୀ ତାଙ୍କୁ ଦେଖାଉଛି, ମହାନ ମହିଳା, ସିଏ ହେଲା ଆମ ମାଉସୀ। ତ ରୁଷିକିରି ସେ ଘରେ ବସିଥିଲେ, ଏବେ ପଦାକୁ ଆସିଛନ୍ତି କାହିଁକିନା ତାଙ୍କ ମୋବାଇଲଟିକୁ ତାଙ୍କ ନାନୀ ପକେଇକିରି ତାଙ୍କ ଡିସପ୍ଲେଟିକୁ ଫଟେଇ ଦେଇସାରିଲେଣି, ସେଥିପାଇଁ ମନ ଦୁଃଖ କରୁନ। ମାଉସୀ ପ୍ରବଳ ଭୋକ ଲାଗିଲାଣି ସେଥିପାଇଁ ସେ ମନ ଦୁଃଖ ତାଙ୍କର। ତ ଦେଖନ୍ତୁ ଏଠି ବର୍ତ୍ତମାନ ତାଙ୍କର ଝିଆରୀ ପୁତୁରା କେମିତି, ଝିଆରୀ ମାଉସୀ ମାଉସୀକି ବୁଲେଇ ଦେଉଛି ଝିଆରୀ। ସୋଫି ଯଦି ମାଉସୀ ପଡ଼ିଯିବ, ବୁଢ଼ୀ ଲୋକଟା ଯଦି ମାଉସୀ ପଡ଼ିଯିବ, ବାଳକ ଏଠି ଶୋଇଛ, ଇଏ ହେଲା ଆମ ମାଉସୀଙ୍କର ବଡିଗାର୍ଡ। ତ ବଡିଗାର୍ଡ ନୁହେଁ, ଏ ମାଉସୀଙ୍କର ବଡିଗାର୍ଡ। ମୋନାଲିସା ବହୁତ ଟେନସନ୍ ଅଛନ୍ତି, କ'ଣ ପାଇଁ ତାଙ୍କୁ ଟିକେ ପଚାରିବା, କ'ଣ ପାଇଁ ଏତେ ଟେନସନ୍ ଅଛ ଟିକେ କୁହ? ହଁ ଭିଣେଇ ପିନ୍ଧି ପଳେଇ ଯାଇଛନ୍ତି ତମ ଡ୍ରେସ୍କୁ, ତ ମୋନାଲିସାଙ୍କ ଡ୍ରେସ୍କୁ ତାଙ୍କ ଭିଣେଇ ପିନ୍ଧି ଦେଇ ପଳେଇ ଯାଇଛନ୍ତି ସେ କହିଲେ। କ'ଣ କହିଲ ମତେ? ଆପଣମାନେ ଦେଖନ୍ତୁ ଇଏ ହେଲେ ମାଉସୀ ଝିଅରେ, ତୁମ ନାଁ କ'ଣ ଟିକେ କହିଦିଅ, ଟିକେ ହାଇ କରିଦିଅ, ବାଁ ହାତରେ କରନ୍ତିନି ଡାଣ ହାତରେ କର, ଟିକେ ହାଇ କରିଦିଅ। ତୁମ ନାଁ କ'ଣ ଟିକେ କୁହ, କୁହ ବଡ଼ ବାଟରେ କହୁନା। ସୁଇଟି, ତାଙ୍କ ନାଁ ହେଲା ସୁଇଟି, ଟିକେ ମୋତେ ଫୋପାଡ଼ି ଦେବରେ ତୁମେ ସୁଇଟି ଆଉ ଆମ କୁକି, ସେ ହେଲେ ମାଉସୀ ଝିଅରେ ତାଙ୍କର ଖେଳୁଛନ୍ତି। ତ ଏପଟରେ ମାଛ ବଛା ସରିନି, ମାଛ ବଛା ଚାଲିଛି।
ଏଠି ତାଙ୍କର ଚୁଙ୍ଗୁଡ଼ି ଘୋଡ଼ା ହେଇଯାଇଛି। ଏପଟରେ ମାନୁ ତାଙ୍କର ଦେଖନ୍ତୁ ମାଛ ଆଣି ସଫା କରୁଛନ୍ତି, ପରିଷ୍କାର କରି ଧୋଉଛନ୍ତି। ଏଇଟା ଆଗେ ଭାଜିକିରି ପଖାଳ ସାଙ୍ଗରେ ଚାଲିବ ଖିଆ। ମୋନାଲି ସାଙ୍ଗେ ବହୁତ ଜୋର ଭୋକ, ସିଏ ଆଉ କଥା ବି କହିପାରୁନାହାନ୍ତି, ମାନେ ଏତେ ଜୋର ତାଙ୍କ ଭୋକ କଲାଣି, ସିଏ ଆଉ କଥା ବି କିଛି କହିପାରୁନାହାନ୍ତି। ଆପଣ ମାନୁ ତ ଏଇଟା ତୁମ ଘର ତ ମୋନାଲି ସାଙ୍ଗେ ଖାଲି କ୍ୟାମେରା ପଡ଼ିଲେ ସିନା ଖାଲି ଗୋଟେ ଜବରଦସ୍ତିଆ ଖାଲି ହସିବା କଥା, କିନ୍ତୁ ତାଙ୍କ ଅନ୍ତର ଭିତରଟା ପୁରା ଭୋକରେ ପେଟ ପୁରା ଧକ ଧକ ହେଲା। ହାତ ଫାତ ମାରି ତା ଭିତରେ ପୁଡେଇକି ଘାଟି ଦେଲେ, ମୋ ପାଟିରେ ପୁଡେଇ ଦେଲେ, ମୁଁ ଜୀବନ ଭିତରେ ତାକୁ ଗିଳି ଦଉଛି। ବହୁତ ଟେଷ୍ଟ, ଆସ ଆସ, ଆଉ ଖାଇବିନି କି ଭାଇ, ରାଗ ପ୍ରବଳ ପାଟି ପଡ଼ୁଛି ବା। ହଁ କାହିଁକିନା ତୋ ମାଉସୀ ତାଙ୍କର ଏଠି ପହଁରୁଛନ୍ତି, ତ ଆମେ ଆସି ପହଞ୍ଚିଗଲୁ ମାଉସୀଙ୍କ ପାଖରେ। ମାଉସୀ ସିଧାସଳଖ କହିବେ କିଛି ଆପଣମାନଙ୍କ ପାଇଁ, ହାତରେ ତାଙ୍କର ବଡି ନା, ରାଗିକିରି ମୋଡ଼ୁଛ କି କାହା ପାଇଁ ଏଟା? ତମେ ବାସ ହେଲେ ତମ ସ୍ୱାମୀ ପାଇଁ ସେଟା ରଖିବ ନା, ଆମର ସେଟା କଣ୍ଡରିଆର ଅଛି ନା। କେତେ ସମୟ ଲାଗିବ ମାଉସୀ ତାଙ୍କର ଚିନ୍ତା କରୁଛନ୍ତି, ମୁଁ ଶାଶୁଘର ଗଲେ ବଢିନା ଗୋଟା ନେବି, ଝାଡୁ ଗୋଟା ନେବି, ସେଟା ମୋର ପେଟେଣ୍ଟ ମେଡିସିନ ଚଳିପାରିବ ନା ଶାଶୁଘର ଗଲେ ନେଇକିନି ଗଲେ ମାଉସୀ କହୁଛି, ମୁଁ ବଢିନା ପହଁରା ଛାଞ୍ଚୁ ସବୁ ନେଇକି ଯିବି, ଚଳିପାରିବ ନା, ବିଦା ହେଇକି ଆସି ରହିବ। ମୋନାଲି ସାର୍ ଆସ ଦେଖ କଣ ଭାଉଜ କରୁଛି, ଝଗଡ଼ା କରିଦେବା ତା ସାଙ୍ଗରେ, ଡେରି ହେଲାଣି ଯଦି ଦେଖିବା କେଉଁ ଜଣ ମାନଙ୍କର କାମ କଲାଣି, ଝଗଡ଼ା ହେଇଯିବ। କଣ ତମର ସରିନି ନା, ଭାଡ଼ି ଭାଜି ହେଇଛି ନା କଞ୍ଚା ହେଇଛି ଆସ ଉଠ। ମୋନାଲି ସାର୍ ବିଚରା ମୁହଁ ଶୁଖିଗଲାଣି, ମୋନାଲି ସାର୍ କାନ୍ଦିଲାଣି। ପଖାଳ ସାଙ୍ଗରେ ମାଛ ଭଜା ଏବେ ଫାଷ୍ଟ ଛାଡ଼ ଖାଇଟି ହବ, ତାପରେ ଚୁଙ୍ଗୁଡ଼ିଟି ରହିଲା, ତାପରେ ତ ତୃତୀୟ ପର୍ଯ୍ୟାୟ ଗୋଟେ ଅଛି। ମୁଁ ଆଗେ ଖାଇବା ଆରମ୍ଭ କରିଦେଲି, ଡାହାଲ ମାଛ ପଖାଳ ଭାତ, ତ ଏଇଟା ହେଲା ଫାଷ୍ଟ ମୁନା, ସେଠି ଟାଟା କରିଦିଅ। ପୁପି ଖାଲି କଡ଼କଡ଼ କରିକି ସେ ଯୋଉଗୁଡ଼ା ଉପର ଉପରେ ଯୋଉ ଚୋପା ଗୁଡା ପୋଡ଼ ପୋଡ଼ ହେଇ ଭାଜି ଯାଇଛି, ତାହେଲେ ସେ କଡ଼କଡ଼ କରିକି ଖାଉଛି। ତମେ ତ ସୁଆଦ ଅସୁଆଦ ଖାଲି ଦେଖିବ, ସେଇଥିପାଇଁ ଭାଇ ଭଉଣୀ ସାଙ୍ଗ ସଙ୍ଗେ ଆଇ ବସିଛ ଆଉ ନା। ବସିବ ସବୁ ଏମିତି ନା, କୁଆଡ଼େ କ'ଣ କରିବ, କ'ଣ ଜାଣି ସବୁ ତଳ ଗଡ଼ିଆରେ ଗାଧୋଇ ଦେଇ ଆସିବ। ବର୍ତ୍ତମାନ ଦେଖନ୍ତୁ ମାଉସୀଙ୍କର ଯୋଉ ସୁନ୍ଦର ସୁନ୍ଦର ନଖ, ସେ ନଖର ମୁଖ୍ୟ କାରଣ ହେଲା ଆମର ଏଇ ଜେପି କ୍ଲିପ୍। ନାଇଁ ମୁଁ ମସଲା ବାଟ ଥିଲେ ତାକୁ ଏବେ ମାନେ ସଫା କରୁଛି। ଆଉ ଯଦି ସେ କାମୁଡ଼ିବ ମାନେ ପୁରା ବର୍ଷଳା ଉଠି ଆସ, ବର୍ତ୍ତମାନ ଦେଖନ୍ତୁ ଇଏ ନୁହେଁ, ଅଧା ଅଧା ମେଲା କରି ରଖିଛି, ଅଧା ମେଲା କରି ରଖିଛି, ଆମେ ଦେଖିବା ଆମେ ଦେଖିବା। ତ ବର୍ତ୍ତମାନ ଏଇଟା ହେଲା ମାଣ୍ଡିଆ କଙ୍କଡ଼ା, ଦେଖିଲ
ସେ ମାଉସୀଙ୍କ ବଡିଗାର୍ଡ ତା ମନ ବିଷୟ ଦେଖନ୍ତୁ ବର୍ତ୍ତମାନ ସେ ବହୁତ ଜୋର ଡର ଯାଉଛନ୍ତି ଗୋଟି ପଣ ଥରୁଛନ୍ତି କେମିତି ମୋନାଲିସା ପୁରା ଡରି ଯାଇଥିଲେ ମାନୁ ବଞ୍ଚିଛି ଦରକାର ବୋଲେ ବଞ୍ଚି କାହା ଦେବ କାଟିଦେବ କାଟିଦେବ ଭାଙ୍ଗି ଦେବ ଚାଲିଛି କାର୍ଯ୍ୟ କପଡ଼ା ବଛା ବଛି ଚାଲିଛି କ'ଣ କହିଲୁ ଡରିବାକୁ ଅଛି ତମ ଗୋଡ଼ ସବୁ ବନ୍ଧା ହେଇଯାଇଛି କାହିଁକି ନା ଯଦି ଗୋଡ଼ ତାପରେ ବନ୍ଧା ନହବ ମାଉସୀଙ୍କ ମୁହଁ ଟା ଟିକେ ଦେଖାଯାଉନି ତ ସେଥିପାଇଁ ଏଇପଟରୁ ବସିଲେ ମାଉସୀ ତ ପୁରା କ୍ୟାମେରା ଫୋକସ ରେ ରହିବ ସୁନ୍ଦର ବ୍ୟବହାର ମୋନାଲିସା ଜାଣିଦେଲେ ମାନଙ୍କର ଆଗର ନାଁଟା କଣ ନାଁଟା ମୋନାଲିସା ତୁମ କଣ୍ଠରେ ସସ୍ମିତା ଭାଉଜ ମୁଁ କହୁଛି 10 ବର୍ଷ ତଳ କଥା ମୁଁ ଆସିଥିଲି ଅରସମା ଏଇ ଟାଇମ୍ରେ 500 ଟଙ୍କା ଚାନ୍ଦା ଦେଇକିରି ଗଲି ହେଲା ଝିଅ ପିଲା ବେକୁ ଧରି ଓଳି ପଡ଼ିବେ ଭାଇ ଦେଇକିରି ଯାଅ 10-20 ରାଧାକୃଷ୍ଣ 500 ଟଙ୍କା ଦିଅ ଦିଅ ଭାଇ ଦିଅ ପ୍ଲିଜ୍ ଭାଇ ଦିଅ ପଛା ସରିଗଲା ଅଲଗା ପ୍ରକାର କଞ୍ଚା ମାନେ ସେଟା ସନ୍ତୁଳି ଦେଲେ ତିନି ବେଳାରୁ ଉର୍ଦ୍ଧ ଖାଇବାକୁ ଦେଉ ସକାଳେ ଚା ପାଣି ବି ହେଲେ ଜଳଖିଆ ଦଉଛୁ ଖାଇବାକୁ ଚା ପାଣି ଦଉଛ ଜଳଖିଆ ବି ଦଉଛ ହଁ ସେଇଥିପାଇଁ ତମ ରହିଛି ଆଳୁ ଭାଜି ରେଡି କରିଦେଇଛନ୍ତି ଏଠି କଙ୍କଡ଼ାଟିକୁ ଉବୁଜୁଛନ୍ତି ମାନେ ସନ୍ତୁଳୁଛନ୍ତି ତରକାରୀ କରିବେ ଆଉ ହେଇଗଲା ତ ବୋଧେ କିଏ ମ ଆମର ଗୋଟେ ବିଡ଼ାଳି ଥିଲା ଜୁଲି ଯୋଉ
ସେ ନିର୍ଜୀବ ବସ୍ତୁ, ତାକୁ ଟେକିକିରି ଫୋପାଡ଼ିଲେ ବି ତାକୁ ଧରିଲେ ବି ତାର କିଛି ମାନେ ଅବଜେକ୍ସନ୍ ନାହିଁ, ସେ ସବୁବେଳେ କିନ୍ତୁ ମୋତେ ଭାରି ଭଲ ପାଇଛି। ମୋତେ ବି ସେ କଥା ତୁମ ନାନୀ କହୁଥିଲା, କହିଲା ମାଉସୀ ଭାରି ନିଜିବ, ଭାରି ନିରୀହ, ତାକୁ ଟେକିକି ସେ ଗଡ଼ିଆ ଭିତରୁ ଫୋପାଡ଼ିଦେଲେ ଆଜ୍ଞା ସେ ବି ସେମିତି ଭାରି ଭଲ ପାଇବ, ଜମା ରାଗିବନି। ଚିଡ଼ିଲା ଭଳିଆ ଆପଣ କୁଆଡ଼େ ଯାଇଥିଲେ? ମାନୁ ତରକାରୀ ବସେଇକି ପଳେଇ ଯାଇଥିଲେ ତାଙ୍କ ଗାଁ ବୁଲିବା ପାଇଁ, ତ ମାଉସୀ ନଥିଲେ, ରାଗିକି ଘରୁ ପଳେଇ ଯାଇଥିଲେ, ବାଡ଼େଇଥିଲେ ସେଥିପାଇଁ ରାଗି ପଳେଇ ଯାଇଥିଲେ। ଆଜି ଆସିଛନ୍ତି ତାଙ୍କ ପାଇଁ ସ୍ପେଶାଲ କଙ୍କଡ଼ା ତରକାରୀ ହେଇଛି ଛାଡ଼ ଖାଇ ଉପଲକ୍ଷେ। ମାନୁ ତାଙ୍କର କଣ ରୋଷେଇ କରୁଛନ୍ତି, ସରିଲାଣି କି ନାହିଁ? ହେଇଗଲାଣି ତ ବର୍ତ୍ତମାନ ତରକାରୀ ରେଡି, ଆସନ୍ତୁ ଦେଖିବା। ଓ ଭାଇରେ ହି, ତ ଫାଇନାଲି କଙ୍କଡ଼ା ତରକାରୀଟି ମାନୁ କରିସାରିଛନ୍ତି। ଗରମ ମସଲା ପଡିବ, ଖାଲି ଟିକେ ଗରମ ମସଲା ପଡିବ, ବର୍ତ୍ତମାନ ମାନୁ ତାଙ୍କର ଏଠି ତରକାରୀ ବାଢୁଛନ୍ତି, ତାପରେ ଖିଆ ପିଆ ହବ। ମୋନାରେ ସେ ତାଙ୍କର ଆଗେ ବସି ପଡ଼ିଲେ, କାରଣ ଛୋଟ ପିଲା ଯେ ଚୁଡ଼ା ମୁଣ୍ଡ କ୍ଷୀର ଖାଇବା ପିଲା, ମାଉସୀ ଦେଇ ଦେଇଛନ୍ତି ଅର୍ଣ୍ଣ ଦାୟିତ୍ୱ। ମାଉସୀ ପୁରା ନଈ ପଡ଼ିକିରି ବାଢୁଛନ୍ତି, ଆଉ ନଈ ପଡ଼ିକି ବାଢୁଛନ୍ତି। ମାନଙ୍କର ତରକାରୀ ଦାୟିତ୍ୱ କଙ୍କଡ଼ାର ଝୋଳଟା ହେଲା ସବୁଦିନ ଟେଷ୍ଟ, ଦାନ୍ତ ଭାଙ୍ଗିଯାଉ। ଏଇଟା ହେଲା କଙ୍କଡ଼ାର ପାହାଡ଼ ଗୋଡ଼, କ୍ଷମା ମାଗିକି ପାହାଡ଼ ଦେଇନି, କ୍ଷମା ମାଗିକି ପାହାଡ଼ ଦେଇନି। ଏଇଟା କଙ୍କଡ଼ା, ଏଇଟା ମାନୁ ଖାଇଦିଅ, ଦେଖିବା ପାହାଡ଼ କେମିତି ଲାଗୁଛି। ବାଡ଼ନ୍ତୁ କମ୍ବେ ଦାନ୍ତ ହୁସିଆରି ଭାଙ୍ଗିଯିବ। ନାଇଁ ନାଇଁ ସେ ଡାବର ରେଡ୍ ପ୍ରେଷ୍ଟରେ ଦାନ୍ତ କଷୁଛି, ମାକ୍ସ ପ୍ରେସରେ ନା ଦାନ୍ତ କଷିଲେ ଦାନ୍ତ ସତେଜ ରହିବ, କିନ୍ତୁ ରେଡ୍ ପ୍ରେଷ୍ଟରେ ସିଏ ପୁରା ଦାନ୍ତ ଷ୍ଟ୍ରଙ୍ଗ ହୋଇଯିବ। ଝୋଳ ଗୁରା ବୋଇଗଲା ଆଉ ଚେଷ୍ଟା କରୁଛନ୍ତି ମାଉସୀ ଭାଙ୍ଗିବା ପାଇଁ, କିନ୍ତୁ ପାରୁନାହାନ୍ତି। ଆଖର ପାନ ସେ ବା ବୋଇଗଲା ନା, ମାଉସୀ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଭାଙ୍ଗି ପାରୁନାହାନ୍ତି।